गुड मॉर्निंग नमस्कार मु केपी करूची वेलकम ब्रेकफास्ट ओडिसा को फ्रेश फ्रेश मॉर्निंग रे गुड डे भी कहूची नमस्ते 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 खोली दियो तु हृदय रे रास्ता समस्ते वेरी गुड मॉर्निंग सह सह वर्ष धरी आमा समाज रे नारी मानक प्रति जो नजर अछि से नजर को बदलेबा पाई नुआ ओडिया चलचित्र अछि मे 27 तारिख दिन रिलीज होची हॉल रे एंड बहुत कथा मध्ये थिला कि कोठी रिलीज होची केमती देखिबो नारी मानको किबडी भाबरे जो सम्मान दबा कथा ए चलचित्र से दृष्टिकोण बदलेबा पई जाउची निहाती हां सब झियंकर पई पुआ मानकर गोटिए कथा आखी अछि सुंदर जिंसडा कोन देखिबोनी आखिरा कोन काढी देबो नाही आज्ञा आखीटा सिना काढीबेनी किंतु आखी द्वारा देखिबार दृष्टिकोणरा तो बदलि परिबे से कॉमन ब्लेम गेम तो खेलिबा बन्द करि परिबे यांको जोगो झियो मानकर एया होउची शॉर्ट ड्रेस पिंधिबा जोगो एया होउची बाहर को बेसी पाद काढिबा जोगो हेउची यदि घरर पुओ को आपण ठीक टाइम रे घर को फेरे आनिबे बा यदि पुओ मानको ही सिखाई देबे के झियो मानको को नजर देखिबा दरकार ताले लागुनी के सब जिस टिके बदलि जिबो दृष्टिकोणटा सेठी टिके बदलिबा दरकार तबे दृष्टिकोण बदलिबा पई ही अखय परिचयक प्रोडक्शन रे आसुची नुआ ओडिया चलचित्र दृष्टिकोण ए चलचित्र रो निर्देशक अछंती आज आम सहित निर्देशक सुशांत मणि नमस्कार भाई गुड मॉर्निंग एंड कांग्रेचुलेशन जो दृष्टिकोण बदलेबा पे अपन चेष्टा कर छै आज एक्स्ट्रा चश्मा लगे छै मोटा मोटा डी एवं ए चलचित्र रो अभिनेत्री सीरियसली मु आज पजंत तांकर जते चलचित्र देखितली एई भली चरित्र रे तांको देखि नथली सबबेले चुलबुली बबली हसुथुबा खेलुथुबा नाचुथुबा गाउथुबा झियटी जे इते सीरियस चरित्र रे अभिनय करिवे स्पेल बाउंड मु जतबेले चलचित्र देखि सारे चित्र मु जानि छी इते सुंदर अभिनय एवं डायलॉग को परफेक्टली जो डिलीवर करबा कथाटी डेफिनेटली तांको सेथि पई ओडिया इंडस्ट्री रो सुपर एक्ट्रेस कुआ जे से सुपर एक्ट्रेस एलिना सामंतराय अछंती आज आम सहित गुड मॉर्निंग कांग्रेचुलेशन बहुत सुंदर है छी चलचित्र थैंक यू सो मच एंड आ गुटी इन सम डेफिनेटली कहबा को चाहिबी जतबेले भी हम इंटरव्यू करू मोस्ट ऑफ द टाइम हां इंटरव्यू करिवार थाय सेथि पई करू not that excited because promotions ko bhi artist etthe bhi bhal paantini but jette bele bhi mate ethi kpo gooding ko pakre asibara mauka mile mate sabu bele bahut bhal lage that to tama timing re asiya ko sethre bhi mu excited tha because need to meet you guys yeah thank you very much acha susan bhai mane elina ke bhitar kon dekhanti apan sabu cop role re kahenge dionti kahi sabu bele marpet प्रथम जतले सिनेमा थिले हां करेक्ट केनवे कारे रे केनवे कारे रे कप टॉप कैरेक्टर गुडे थिले कप कैरेक्टर नथला कोन तांको भीतर से माने देखंती गुडे मजबूतिया माने आपण भाबी नै जेंती से केबे हेई थांदे इंस्पेक्टर चलो इथरे कैरेक्टर करेवा नै एबे आपण कहिला पुरे मोर एक्चुअली माने पडुची मु जति की एलिना संगे काम करची जति की मिसिस जति की जानिची ताको जो भी कैरेक्टर गुटे देले सीए सेई दिन उठे से नर्वस हो आराम करे आउ खोजे केमति कौन करी के कौन कर सब आउ से बहुत फास्ट कथा कहते हैं फोन रे भी पचारे भी जहाँ करे मते अधा टाइम लगे तो बहुत धीरे गंभीर रे कहि छथि सर बहुत सेट एक्चुअली सने भाई को बहुत कष्ट करे पड़ी जी बिकॉज़ मु जते बेले कथा मु बहुत फास्ट कथा मोर कथा अधा टाइम क्लैरिटी नथे मु वर्ड्स कोन कहू छी आउ सने भाई को सब फर्स्ट मोर केही नुए कार मोर सेकंड फिल्म थी से मत कहते लीन स्लो आराम से तो मोर सब मुंडे था मु बहुत नर्वस हो जाए जो ठीक कहले बट मु गोटे एक्सट्रीमली डायरेक्टर्स आर्टिस्ट तो मुझे जिते बड़े भी कम करे मु पूरा सानु भाई को कहे सानु भाई एबे मु पूरा सरेंडर कली एबे आपण स्टार्ट करंतु जहाँ भी मते सिखेबे जहाँ भी करेबे सो आई थिंक ये कैरेक्टरटा जदि एमती है कि बाहर छि बिकॉज ऑफ माय डायरेक्टर ओनली बिकॉज ऑफ माय डायरेक्टर बिकॉज एटा सानु भाई विजन थिला आइडिया थिला अबाउट द कैरेक्टर एंड मत भी जिते बड़े कैरेक्टर टे मिली गोटे कॉप रो कैरेक्टर गोटे क्राइम ब्रांच रो एसपी रो कैरेक्टर मु निजे बिल्कुल अनश्योर थी जोटे से कहले मु बिल्कुल अनश्योर थी बिकज मु जानी ये कैरेक्टर टा मु केबे मो उपरे लोक पसंद करिवे कि न करिवे एटा गोटे जेहेतु एलिना सबल टिके चुलबुली करेक्ट तांको सीरियसली करिवाटा आपण को कॉन्फिडेंट थिला ना सानु भाई को मन रे आसी मोर बिल्कुल निज ऊपर तो कॉन्फिडेंस नथिला मोर सानु भाई ऊपर कॉन्फिडेंस थिला तो सेटा आई थिंक सी बेस्ट मो भीतर बाहर माने करी पारी चंदे से कैरेक्टर को आनी पारी चंदे सानु भाई एक्चुअली इते माने आमे देखि जो कॉप तो बहुत लाउड होंती जनरली जनरल लाइफ रे माने सब स्लैंग्स यूज करी कि ये करंती आपण ये डायलॉग दे छंती पूरा एकदम परफेक्टली लुक एट माय आइज सी जो डायलॉग टे भी गोटे बढ़िया डायलॉग टे कना ए जो सीरियसनेस ता जनरली पुआ माने को ऊपर वैसे शूट करे बोली लोक कॉप माने भीतर बाने सिंगम निकला पर हम लागे एंटी हे तो बोदे एक्चुअली कोन हुए हमर रियल लाइफ रे जहा थाए फिल्म रे सिलाले सेटा तार अपोजिट हे जाए माने जेमती कि आपण देखिबे जदी हमर धर के जने अति आत्मीय किए कहार उडे डेथ हे गला
ଆମେ ବହୁତ ସାଇଲେଣ୍ଟ ହେଇଯାଉ, ଆମେ ଚୁପ୍ ହେଇଯାଉ। ଫିଲ୍ମରେ ଦେଖିବେ ସବୁ ଜୋର ଜୋର ଆଗ ଦେଖୁ ଦେଖୁ ତା ନାଁ ନେଇକି ଜୋର ଜୋର ଚିଲେଇବେ। ଆଜ୍ଞା, ଯେତେବେଳେ ଆମେ ରିଅଲିଷ୍ଟିକ୍ କାମ କରୁ ସେତେବେଳେ ସବୁବେଳେ ମୁଁ ଆକ୍ଚୁଆଲି ଷ୍ଟଡି କରେ ଫାର୍ଷ୍ଟ, କାରଣ ଏଲିନା ଗୋଟେ ହାଇଲି ଏଜୁକେଟେଡ଼ ଆଉ ତା'ର କ୍ୱେଶ୍ଚିନ୍କୁ ଫେସ୍ କରିବା ପାଇଁ ନା ବହୁତ ରିସର୍ଚ୍ଚ କରିବାକୁ ପଡ଼େ, ମାନେ ବହୁତ ଅବଜର୍ଭ କରିବାକୁ ପଡ଼େ ସେଇଭଳିଆ କ୍ୟାରେକ୍ଟରଟାର ବଡି ଲାଙ୍ଗୁଏଜ୍ଟା କେମିତି ହେଉଛି କ'ଣ, ସୋ ଦ୍ୟାଟ୍ ମୁଁ ଆଗ ସିଓର ହୁଏ। ମୋତେ ସିଓର ହେବା ପାଇଁ ଯେଉଁ ପ୍ରିପ୍ରଡକ୍ସନରେ ଯେତିକି ଟାଇମ୍ ମୁଁ ନିଏ ସେଇଟା କିଏ ଜାଣନ୍ତିନି, କିଏ କୁହନ୍ତିନି, କାରଣ ମୁଁ ତ ମାନେ ଗଡ୍ ନୁହେଁ ନା ସବୁ କ୍ୟାରେକ୍ଟରକୁ ଏକଦମ କହିବି, ତେଣୁ ମୁଁ ଏକ୍ଜାକ୍ଟଲି ଯେଉଁ ଫୋକସ୍ କରେ ଯେଉଁ ଫିଲ୍ମର ଯେଉଁ କ୍ୟାରେକ୍ଟର ତାକୁ ଟିକେ ଷ୍ଟଡି କରେ, ତା'ର ରିଲେଟେଡ଼୍ ରିଅଲିଷ୍ଟିକ୍ ଆମ ଦୁନିଆରେ କିଏ କିଏ ସେମିତିଆ କ୍ୟାରେକ୍ଟର ଅଛନ୍ତି ତାଙ୍କୁ ଷ୍ଟଡି କରେ, ଆଉ କେଉଁଟା ଏଇ ଯଦି ଏଲିନା କରୁଛି ତା'ର ବଡି ଲାଙ୍ଗୁଏଜ୍ ଉପରେ କେଉଁ କ'ଣଟା ତାକୁ କହିଲେ ସେ ଏଇ ଜିନିଷଟା ବାହାରିକି ଆସିବ ସେଟାକୁ ଟିକିଏ ମୁଁ ଭଲରେ ଆଗ ଷ୍ଟଡି କରେ। ଏଲିନା ସାଙ୍ଗେ କାମ କରିବାକୁ ମୋତେ ଟିକିଏ ଇଜି ଏଇଥିପାଇଁ ଯେ ମୁଁ ଟିକିଏ ଆଗରୁ ତା ସାଙ୍ଗେ କାମ କରିଛି, ଜାଣିଛି ଭଲରେ, ଆଣ୍ଡ ଏଇ କ୍ୟାରେକ୍ଟରଟା ମୋତେ ଏଇଥିପାଇଁ ଆଉ ମୋତେ ସବୁବେଳେ ଗୋଟେ ଇଜି କ୍ୟାରେକ୍ଟର ହେଲେ ମୋତେ ଭଲ ଲାଗେ, ମୋତେ ଟିକିଏ ଚ୍ୟାଲେଞ୍ଜ ସବୁବେଳେ ମୋତେ ମୁଁ ପସନ୍ଦ କରେ। ଡେଫିନେଟଲି ଏଇ ଯେଉଁ କ୍ୟାରେକ୍ଟରଟା ଏଲିନା କରିଛି ହର୍ଷିତା ଦେବର କ୍ୟାରେକ୍ଟର, ତା'ର ନିଜ ଚରିତ୍ରଠୁ ଏକଦମ ଅପୋଜିଟ୍, କମ୍ପ୍ଲିଟଲି ଅପୋଜିଟ୍, କମ୍ପ୍ଲିଟଲି ଅପୋଜିଟ୍। ସେଇଟା ମୋତେ ବଦର କରିନଥିଲା, ସେଇଟା ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା, ବହୁତ ଚ୍ୟାଲେଞ୍ଜିଂ ଲାଗିଲା ଯେ ଏଇଟା କରିବା। ଆଉ କରିପାରୁଛନ୍ତି ଦ୍ୟାଟ କ୍ରେଡିଟ ଯାଏ କେବଳ ଡିରେକ୍ଟର, ଆକ୍ଚୁଆଲି ସମସ୍ତଙ୍କର ମାନେ କଣ୍ଟ୍ରିବ୍ୟୁସନ୍ ଥାଏ, ଇଭିନ୍ ମୋର ଡିଓପିକୁ ମୁଁ କହିଥାଏ ଯେ ଏହାର ମ୍ୟାଗ୍ନିଫିକେସନ୍ ଏହା ରହିବ, ଏହାର ଆଙ୍ଗେଲ୍ ଏହା ରହିବ। ଆପଣ ଗୋଟେ ଜିନିଷ ଦେଖିବେ, ତାକୁ ଏଇ ଫିଲ୍ମରେ ଡି ଗ୍ଲାମରାଇଜ୍ କରାହେଇଛି କମ୍ପ୍ଲିଟଲି, ଆଉ ଓନ୍ଲି ଦୁଇଟା କଷ୍ଟ୍ୟୁମ୍ ଅଛି ତା'ର। ନର୍ମାଲି ତା'ର ଫିଲ୍ମରେ ବହୁତ କଷ୍ଟ୍ୟୁମ୍ସ ୟୁଜ୍ ହୁଏ, ବହୁତ ଥାଏ, ନର୍ମାଲି ଏଇଥିରେ କିନ୍ତୁ ତିନିଟା କଷ୍ଟ୍ୟୁମ୍ସ ଅଛି, ଓନ୍ଲି ତିନିଟା କଷ୍ଟ୍ୟୁମ୍। କାହିଁକି ତା'ର ଆକ୍ଚୁଆଲି କଣ୍ଟେଣ୍ଟ ଅନୁସାରେ ଗଲେ, ସବଜେକ୍ଟ ଅନୁସାରେ ଗଲେ, ସିଏ ଯେଉଁ ଥଟ୍ରେ ଯାଇଛି ଯେ ଗୋଟେ କେସ୍କୁ ସଲ୍ଭ କରିବି, ତା ଭିତରେ ସେ ଡ୍ରେସ୍ ଚେଞ୍ଜ କରିବାର ଟାଇମ୍ ଯଦି ସେ ତା ପାଖେ ନାହିଁ, ସେଇଟା ଆମେ ଦେଖିବାକୁ ଚାହୁଁଥିଲୁ। ଆଉ ମୋତେ ଏଥିପାଇଁ ଭଲ ଲାଗେ ଯେ ପ୍ରାୟ ନର୍ମାଲି ସବୁ ହିରୋଇନ୍ମାନଙ୍କର ଫାଷ୍ଟ କ୍ୱେଶ୍ଚିନ୍ସ ଥାଏ ଯେ ମୋର କେତେଟା ଚେଞ୍ଜେସ୍ ଅଛି ଆଉ କ'ଣ କ'ଣ କଷ୍ଟ୍ୟୁମ୍ସ ଅଛି। ଏଲିନାଙ୍କର ବି ଥିବ ନା, ଏଥିରେ ଅପୋଜିଟ୍ ସିଏ କହିଲା, ଏଥିରେ ସିଏ ଅପୋଜିଟ୍ ମୋତେ କହିଲା, ସିଏ ମୋତେ କହିଲା ଯେହେତୁ ମୁଁ ଗୋଟେ ମିଶନ୍ରେ ଯିବି, ଆଣ୍ଡ ମିଶନ୍ରେ ଗଲାବେଳେ କିଏ ଭାବିବନି ଯେ ମୁଁ ଏମିତିଆ ଡ୍ରେସ୍ ନେବି, ଏମିତିଆ ପିନ୍ଧିବି, ସୋ ଆମେ ସେଇଟାକୁ ଯେମିତି ନୋଟିସେବୁଲ୍ ନ ହେବ ସେଥିପାଇଁ ଯେତେ କମ୍ ଡ୍ରେସେସ୍ ଆମେ ରଖିବା ସେ ଅନୁସାରେ କରିବା। ଆଉ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସନ୍ନିଭାଇଙ୍କ ସହିତ କାମ କଲେ, ସିଏ ମେକଅପ୍ଟା ଯଦି ଗୋଟେ ଆକ୍ଟ୍ରେସ୍ ନେଲା ସେଇଟା ସିଏ ଜମା ଟଲରେଟ୍ କରିପାରନ୍ତିନି, ସିଏ ତମେ ସେଟ୍କୁ ଆସିବ ଏତେ ମେକଅପ୍, ମାନେ ମୁଁ ଯିଏକି ସବୁଠୁ ଲିଷ୍ଟ ମେକଅପ୍ କରେ, ମାନେ ରାଇଟ୍ ନାଉ ଯେତିକି ମେକଅପ୍ କରିଛି ତା'ର 10% ଆଇ ଥିଙ୍କ ମୁଁ ଫିଲ୍ମରେ କରେ ନିଜ ଇଚ୍ଛାରେ, ତା'ପରେ ବି ସେ କୁହନ୍ତି ଯେ ଲିନ୍ ବହୁତ ମେକଅପ୍ ହେଇଯାଇଛି। ଆଣ୍ଡ ଅଲସୋ ଆମ ଡିଓପି ଯିଏ କହିଲେ କୁହୁ, ସିଏ ବି ଗୋଟେ ଆଉଟଷ୍ଟାଣ୍ଡିଂ ଡିଓପି, ଫର୍ ଦ ଭେରି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଫିମେଲ୍ ଡିଓପିଙ୍କ ସହିତ କାମ କଲି ଯାହାର ଏକ୍ସପିରିଏନ୍ସ ୱାଜ୍ ଫାଣ୍ଟାଷ୍ଟିକ୍, ସେଥିପାଇଁ ମେ ବି ବହୁତ କମ୍ଫର୍ଟିଂ ଲାଗିଲା କାମ କରିବା ପାଇଁ। ବହୁତ ଆମେ ଏମିତି ସର୍ଟସ୍ ନେଇଛୁ ଯେଉଁଟାକି ସାନୁ ଭାଇ ତାଙ୍କ ସ୍ଟୋରିରେ ଛାଲବେଳେ ଆପଣମାନେ ଦେଖିଥିବେ ଯେ ସେ କେଉଁଠି ବସିଥାନ୍ତି ଡିଓପି, ଏମିତି ବି ହେଇଛି ଯେ କାର୍ରେ ଆଗରେ ଜାଗା ନଥାଏ ବଟ୍ ଆମକୁ ସେଇ ମାନେ ସାନୁ ଭାଇଙ୍କୁ ସେଇ ଫ୍ରେମ୍ଟା ବହୁତ ଭଲ ଲାଗେ, ତ ସାନୁ ଭାଇ କହୁଛି ଆମେ ଏଇଠି କରିପାରିବା ଲିନ୍ ଏମିତି ବସିପାରିବ କୁହ, ମୁଁ କହିଲି ହଁ ସିଓର। ଆଉ ଆଇ ଡୋଣ୍ଟ ଥିଙ୍କ ଗୋଟେ ମେଲ୍ ଡିଓପି ଥିଲେ ସେଇଟା ମୁଁ ଆଲାଉ କରିପାରିଥାନ୍ତି, ବଟ୍ ଓନ୍ଲି ବିକଜ୍ ସିଏ ଗୋଟେ ଫିମେଲ୍ ଥିଲା ଆଣ୍ଡ ସିଏ ମୋର ଏଇଠି ବସନ୍ତି ଆଣ୍ଡ ମୁଁ ଏମିତି ବସିଥାଏ, ସେଇଠୁ ମୋର ସର୍ଟ ନେଇଛନ୍ତି, ସୋ ଆଇ ଥିଙ୍କ ସେଇଟା ବହୁତ ମ୍ୟାଟର କରେ ଯେତେବେଳେ। ପ୍ରଦୀପ ଭାଇ ହ୍ୟାଲୋ, ଓକେ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଥିଲେ ଆମ ସହିତ। ହ୍ୟାଲୋ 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 ଆଜ୍ଞା, କ'ଣ ନାଁ ଆପଣଙ୍କର? ପ୍ରତିଶ୍ରୁତି ଦିଦି, ଚୁନରି ଦିଦି, ସରି ମୁଁ ତାଙ୍କ ଭଲ ନା ଆଜି ପର୍ଯ୍ୟନ୍ତ ଜାଣିନଥିଲି, ଚୁନରି ଦିଦି ସିଏ ହେଉଛନ୍ତି ଜଣେ ୱାନ୍ ଅଫ୍ ଦ ଫାଇନେଷ୍ଟ ଫିମେଲ୍ ଅଣ୍ଟରପ୍ରନର, ସୋ ଆଇ ଥିଙ୍କ ରିସେଣ୍ଟଲି ଶି ଗଟ୍ ଫେଲିସିଟେଡ୍ ବହୁତ ସାରା ଏମିତି ଇଭେଣ୍ଟସରେ ଆଣ୍ଡ ବଡ଼ ବଡ଼
ଫିମେଲ୍ ଏଣ୍ଟରପ୍ରେନର୍ସଙ୍କର ଇଭେଣ୍ଟସ୍ରେ ସୋ ଆଇ ଥିଙ୍କ୍ ଆଇ ଏମ୍ ଭେରି ପ୍ରିଭିଲେଜ୍ କି ତାଙ୍କର ଆଜି କଲ୍ ଆସିଛି ଥ୍ୟାଙ୍କ ୟୁ ସୋ ମଚ୍ ସକାଳୁ ଜଲ୍ଦି ଉଠିକି ଆସିଛି ଆଉ ବାଲୁ ଭାଇ ଆଣ୍ଡ ଦିଦି ଆଇ ନିଡ୍ ୟୋର ବ୍ଲେସିଂସ୍ ଆଣ୍ଡ ଅଲସୋ ୟୋର ପ୍ରମିସ୍ ଅଲ୍ ଦ ବେଷ୍ଟ ଫର୍ ଦ ମୁଭି ଥ୍ୟାଙ୍କ ୟୁ ଆଣ୍ଡ ଅଲ୍ ଦ ବେଷ୍ଟ ଟୁ ସୁଶାନ୍ତ ମନି ଅଲସୋ ଥ୍ୟାଙ୍କ ୟୁ ଦୃଷ୍ଟିକୋଣକୁ ନେଇ ମଧ୍ୟ ବହୁତ ଗୁଡ଼େ ସୋସିଆଲ ମିଡିଆରେ ସୋସିଆଲ ହ୍ୟାଣ୍ଡେଲରେ ଆଣ୍ଡ ବିଭିନ୍ନ ଟିଭି ଚ୍ୟାନେଲରେ ଚର୍ଚ୍ଚା ହେଲା ଏବଂ ସୁଶାନ୍ତ ଭାଇ କହିଥିଲେ ଯଦି ଏଟା କପି ହେଇଥାଏ ତାହେଲେ ମୁଁ ରିଲିଜ କରିବିନି ଫିଲ୍ମ ଲାଇନ୍ ଛାଡ଼ିଦେବି ଏଟା ବହୁତ ବହୁତ ବଡ ଷ୍ଟେଟମେଣ୍ଟ ଥିଲା ଏଣ୍ଡ ଫିଲ୍ମ ଦେଖିଲା ପରେ ମୁଁ ତ କହିବି କି ଅଫ୍ କୋର୍ସ ଏଇଟା କପି ନୁହେଁ କିନ୍ତୁ କିଛି ଲୋକ ଗୋଟେ ଷ୍ଟ୍ରଙ୍ଗ ପାର୍ଟକୁ ଆମର ନେଇଛନ୍ତି ପ୍ରଥମ କଥା ହେଉଛି ଦୃଷ୍ଟିକୋଣ ମୋ ପାଇଁ ଗୋଟେ ବହୁତ ଡିଫରେଣ୍ଟ ଫିଲ୍ମ ଏଇଥିପାଇଁ ଯେ ଯେଉଁ ଫିଲ୍ମ ମୋର ମୁଁ ଯେତେବେଳେ ଫିଲ୍ମ କରେ ସେତେବେଳେ ସେଟା ମୁଁ କନସିଭ୍ କରିଥାଏ ତ ମୁଁ ସିଓର ଥାଏ ଯେ ଏକ୍ଜାକ୍ଟଲି ସିଓର ଥାଏ ଦୃଷ୍ଟିକୋଣ କନସିଭ୍ କରିଛନ୍ତି ଅକ୍ଷୟ କୁମାର ପରିଜା ତ ଷ୍ଟୋରୀ ସ୍କ୍ରିନ୍ ପ୍ଲେ ତାଙ୍କର ସୋ ମୋତେ ସେଇଟା ବହୁତ ଡିଫିକଲ୍ଟ ପାର୍ଟ ଲାଗିଲା ଯେ ଆଉ ଜଣଙ୍କ ମନ ଭିତରେ ପଶିକି ତାଙ୍କର ସେ ଯାହା ଡିଜାଇନ୍ କରିଛନ୍ତି ସେଇଟାକୁ ଆମେ ଫିଲ୍ମିଂ କରିକି ସ୍କ୍ରିନ୍କୁ ଆଣିବା ଏଇଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ ପାର୍ଟ ଯେତେବେଳେ ମୋର ଅକ୍ଷୟ ପରିଜାଙ୍କ ସାଙ୍ଗେ ମିଟିଂ ହେଇଥିଲା ସିଏ ମୋତେ କହିଥିଲେ ଯେ ସେ ବହୁତ ଇଣ୍ଡିଆର ବହୁତ ବଡ଼ ବଡ଼ ଡିରେକ୍ଟରମାନଙ୍କୁ ସିଏ ଆପ୍ରୋଚ୍ କରିଥିଲେ ଆଉ ସେମାନେ ଏଇ ଯେଉଁ ଜିନିଷଟା ପାଇଁ ସେମାନେ ଟିକିଏ ରିଲକ୍ଟାଣ୍ଟ ଥିଲେ ସେଇଟା ମୋତେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଲାଗିଲା ଯେ ମୁଁ କହିଲି ଲାଇଫ୍ରେ ଏମିତି ଗୋଟେ ବି କାମ କରିବା ଯେଉଁଟାକି ଅନ୍ୟର ମନରେ କ'ଣ ଅଛି ତାକୁ ନେଇକି ଗୋଟେ ଫିଲ୍ମ କରାଯିବ ତାପରେ ଦ୍ୱିତୀୟ କଥା ହେଉଛି ସବଜେକ୍ଟ ସବଜେକ୍ଟ ବହୁତ ମୋତେ ପସନ୍ଦ ଲାଗିଲା ମୁଁ ଆକ୍ଚୁଆଲି ଜାଣିନଥିଲି ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି ତାପରେ ଯେତେବେଳେ ସବଜେକ୍ଟ ସିଏ ମୋତେ କହିଲେ ତାପରେ ଆମେ ଯେତେବେଳେ ଏଇ ଯେଉଁ କ୍ୟାରେକ୍ଟରଟା ଆସିଲା ହର୍ଷିତା ଦେବର ସେତେବେଳେ ଆମେ ଯେତେ ଜଣ ବି ଅଛନ୍ତି ଓଡ଼ିଶାରେ ଆର୍ଟିଷ୍ଟ ଆମେ ସେତେବେଳେ ଭାବିଲୁ ତାପରେ ମୁଁ କହିଲି କେଉଁଟା କିଏ କଲେ ଫ୍ରେଶ୍ ଲାଗିବ ତାପରେ ଆମେ କଥା ହେଲୁ ଯେ ଦେଖାଯାଉଛି କିଏ ଗୋଟେ ମାନେ ଗୋଟେ ଗୋଟେ ଆକ୍ଚୁଆଲି କପ୍ ଇଣ୍ଟେଲିଜେଣ୍ଟ ଆଉ ୱିଟି କପ୍ ସେଇଟା କିଏ ଦେଖାଯାଉଛି ଏବେ ଆପଣଙ୍କୁ ଯଦି ମୁଁ ଏଇ ଟାସ୍କଟା ଦେବି ଆପଣ ଫାଇନାଲି କହିବେ ନା ଏଲିନା ଏଇଟା ଠିକ୍ ଲାଗିବ ଏଇ ଯେଉଁ ଜାଗାରେ ଏଲିନା ଫର୍ଷ୍ଟ ଚଏସ୍ ଥିଲେ ନା ତାଙ୍କ ଆଗରୁ ଅପସନ୍ସ ଆସିଥିଲେ ତାଙ୍କ ଆଗରୁ କିଛି ଅପସନ୍ ଆସିନଥିଲେ ମାନେ ଏଇଟା ମାନେ ଆମେ ଫିଲ୍ମ ପାଇଁ କେଉଁଟା ବେଷ୍ଟ ହେବ ସେଇଟା ଫାଷ୍ଟ ଭାବିଲା ବେଳକୁ ଏଲିନା ହିଁ ଯେହେତୁ ଏଲିନାର ଆଇଜ୍ ବହୁତ ଏକ୍ସପ୍ରେସିଭ ତାକୁ ଆପଣ ମାନେ ରୋମାଣ୍ଟିକରେ ବି ୟୁଜ୍ କରିପାରିବେ ବହୁତ ଷ୍ଟ୍ରଙ୍ଗ ମାନେ ତାର ଆଇଜ୍ଟା ବହୁତ ଏକ୍ସପ୍ରେସିଭ ସୋ ମୁଁ ଭାବିଲି ଫାଷ୍ଟ ତ ଜଣକୁ ଆସିବ ଯେ ଜଣେ କପ୍ ହେଇଥିବ ସିଏ ଗୋଟେ ଏତେ ବଡ଼ ହାଇଟ୍ ହେଇଥିବ ଗୋଟେ ଏମିତି ହେଇଥିବ ତାର ୱାକ୍ ଏମିତି ହେଇଥିବ ଏମିତି ହେଇଥିବ ମୋର ବି ସେଇ ମିସ୍କନସେପ୍ସନ୍ଟା ଥିଲା ସମସ୍ତଙ୍କର ଥିଲା ଜେନେରାଲି ସେଇଆ ଦେଖାଯାଇଛି ହାଇଟ୍ ଆଉ ସେମିତି ପୁରା ଥିବ ବଟ୍ ସାନୁ ଭାଇ ଫ୍ରମ୍ ଦ ଭେରି ଫାର୍ଷ୍ଟ ଡେ ଜିନିଷଟା କହୁଥିଲେ ଯେ ଏଲିନା ଆମକୁ ଟିପିକାଲ ଗୋଟେ ପୋଲିସ ଇନ୍ସପେକ୍ଟର ଦରକାର ନୁହେଁ ଆମକୁ ଗୋଟେ ଇଣ୍ଟେଲିଜେଣ୍ଟ ଏଜୁକେଟେଡ୍ ଅଫିସର ଦରକାର ଯିଏ ଅଧିକା କଥା କହୁନି ଅଧିକା କାମ କରୁଛି ଫିଜିକାଲ ଆକ୍ଟିଭିଟିଜ୍ ତାର କିଛି ନାହିଁ ସେ କାମରେ କରିକି ଦେଖୁ ସୋ ଆଇ ଥିଙ୍କ୍ ସେଇଟା ଗୋଟେ କ୍ୟାରେକ୍ଟରାଇଜେସନ୍ ବହୁତ ସୁନ୍ଦର କରିଥିଲେ ସାନୁ ଭାଇ ସେ ହର୍ଷିତା ଦେବ ମଣ୍ଟୁ ଅଛନ୍ତି ଆମ ସହିତ ବହୁତ ଗୁଡ୍ ମର୍ଣ୍ଣିଙ୍ଗ ମର୍ଣ୍ଣିଙ୍ଗ ଭାଇ ଆଜ୍ଞା ଏଲିନା ଜିଙ୍କ କଥା କଥା ହୁଅନ୍ତୁ ହ୍ୟାଲୋ ହାଇ ଗୁଡ୍ ମର୍ଣ୍ଣିଙ୍ଗ ଗୁଡ୍ ମର୍ଣ୍ଣିଙ୍ଗ ଗୁଡ୍ ମର୍ଣ୍ଣିଙ୍ଗ ନମସ୍କାର ଆପଣ କେମିତି ଅଛନ୍ତି ବହୁତ ବଢିଆ ବହୁତ ହି ବଢିଆ ହଳଦୀ ବସନ୍ତ ଭଳି ଆପଣ ଫିଲ୍ମ ଯୋ ଦୃଷ୍ଟିକୋଣ ଆସେ ମୁଁ ନିଶ୍ଚିତ ଭାବେ ଦେଖିବାକୁ ଯିବି ପ୍ଲିଜ ପ୍ଲିଜ ଦେଖିବାକୁ ଯିବେ 27th ଅଫ ମେ ରେ ରିଲିଜ ହଉଚି ଆପଣ କୋଉଠି ମାନେ ଆପଣ ବୌଦ୍ଧରୁ ସୋ ଆଇ ହୋପ୍ ବୌଦ୍ଧରେ ପଡିଥାଉ ଆଉ ଆପଣ ଯାଆନ୍ତୁ ବୌଦ୍ଧରେ ବି ଅଛି ହଲ୍ ଅଛି ହଲ୍ ହଁ ପଡିଛି ଦୃଷ୍ଟିକୋଣ
अशोक कोंदु सुनु छु हमें ओके बदल कॉल टी डिस्कनेक्ट है सर ये जो कुटे स्ट्रांग पॉइंट ये थ्री निया जाई दैट इज महिला को सुंदर गढ़ण को नेकी ये चलचित्र माने एक्चुअली कुटे डिफरेंट टॉपिक ऊपर निया जाई जरा केही बदे भाभी ही नांदी कष्ट होइतिबो निहति एक्चुअली गोटे फीमेल सहित आम जिते ओपन अफ हेल्ले गोटे फीमेल सहित ये विषय में डिस्कस करने आज भी कौट ना कौटी पुरुष मानते मेल पार्टनर गोटे कुंठाबोध तो रही आपड़ जो फिल्म रो इतिहास देखिए बाइसाइकल थीप्स टू आरंभ करी पाथेर पांचाली जिते सब मानते वर्ल्ड रो सब बेस्ट फिल्म से सबूर कंटेन्ट बहुत सिंपल आउ आम चारिपटे ही अच्छे से कंटेंट मैंने डे टू डे लाइफ डे टू डे लाइफ से कंटेन्टा अच्छे ताको किए देखी ना मैंने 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 देखती समस्ते बट एटा गोटे कंटेन्ट हो पार आउ या देहरे यही कथाटा आम लोक कहीपर से बहुत रेयर लोकंर पाखे से टैलेंटा अच्छे जोटा अक्षय परिजा फास्ट मत कहते मुझे सुटिंग सेट्रे थी सी मत कही फास्ट तो मत से बहुत एक्साइटेड लगे आउ गोटे कथा आमे जेतेबेले निजे भितरे कौन आउ बाहर आम एक्चुअली अलग जिनस आम भितर बहुत हिपोक्रेसी अच्छे आम जानू एटा गोटे स्ट्रंग जिनस जोटा लोक मैंने जानवा उचित बट कह लाज करू एंड ओपन होनु बट बर्तमान टाइम एमती आसी फिल्म जेकोसी फिल्म देखिए से इश्यूज एमती इश्यूज निहाई नौ मानते आजिकलिकार जो मैंने भल डायरेक्टर प्रोड्यूसर तो से एक्चुअली से बहुत जरूरी मानने से जो आम चारे देखुचे बट ताकू एनालीसीस् करूनि आर भल मंद से दिगटा को आम देखुने नर्माल आम एटा गोटे डे टू डे लाइफ आप जिते बड़े भी जातु जुआडे भी जातु देखिए गोटे झीटा गला मैंने समस्ते राइट से किसी ऑब्जेक्शनेबल जिनस किसी भी नहीं गोटे सुंदर जिनस जीहले अना बट पॉइंटा हूँ गोटे झीटा सी गोटे मनीषटे तार गोटे आत्मसम्मान अच्छी आत्म अभिमान अच्छी आउ गोटे मनीष मैंने जी जी क्रिएट करे जी सृष्टि करे तो ताकू आम गोटे मटेरियल भाव में देखिदेव माने जेंती हमें गोटे फोटो देखुचु जेंती हमें गोटे कौन नहीं एटा चाली चली चली आसी छी बोली हमें सेटा को कंटिन्यू कर छी का हमें कालो कालो रही आसी किछि माने क्षति नहीं इंदी देखि देले गोटे आ देखंतु हमें केते हिपोक्रेट देखंतु जो जिंस हमें बाहर झियो मान को देखि कि भाबू बा जहां हम मन रे आसे केबे हम घरे कहा को देखि कि से चिंताधारा हमें आसनु त माने घरे जो माने मामर माँ हेले भौनी हेले बा कजिन्स जे भी हेले से माने कौन अलगा आउ बाहरे जो माने आमर रिलेटेड नुहंती से माने कौन अलगा एटा बहुत ही बारीकी जिनसडा देखंतु कोनोसी पतला सुताटी हां देखंतु कोनोसी फिल्म आज जे पूरा सोसाइटी को चेंज करि पारिनी ना किंतु आमर काम हैला आम तांकु टिके टिके चिमुटीबा टिके तांकर पॉइंट ऑफ व्यू को कहबा जे एटा गोटे पॉइंट सो दैट जेतेबेले सेमाने सेही कामटा करिवे समवेयर बैक अप द माइंड तांकर सबकॉन्शियस माइंड रे ए कथरा टिके आसु सो दैट सेमाने जो जिंसडा भाबुथिबे सेटा टिके सप्रेस्ड हबो मेनली एही पर्पस होची दृष्टिकोण लीना मैडम जानिया पे चाहिबु महिला कथा कह जाइछि बट एठी गोटे स्ट्रांग कथा कह जाइछि जोटे कि महिला सुंदर बक्षज कथा को नहीं कि ये चलचित्र टी आगु को गति करिछि चलचित्र ग्लैमरस एक्ट्रेस को जो मिलला आपड़ भी टे तो क्वेश्चन मार्क आनी व्हाई आम आई मुझे एडुकेट करी मुझे बिकज ये गोटे एजुकेशन भी दूसरी सोसाइटी आम देखा सब कमर्सी मुझे एज एन जमी कहे ग्लैमरस एक्ट्रेस स्पेसीफिक एज एन एक्ट्रेस जो आम कम करूँ एंड ओडिशा स्पेशली जो मतलब गोटे स्क्रिप्ट मिले
ବହୁତ ଡେ ଟୁ ଡେ ଥାଏ, ବହୁତ ରେଗୁଲାର ଥାଏ, ରିଲେଟେବଲ୍ ଥାଏ, ଯେଉଁଟାକି ଆମେ ବହୁତ ଇଜି ଥାଏ କରି, ମାନେ ଅଧିକା କିଛି ଏକ୍ସପେରିମେଣ୍ଟ ନଥାଏ, ଅଧିକା କିଛି ଚ୍ୟାଲେଞ୍ଜିଂ ନଥାଏ। ବଟ୍ ଯେତେବେଳେ ଏଇ ଷ୍ଟୋରିଟା ଆକ୍ଚୁଆଲି ମୋତେ ଲାଷ୍ଟ ଇୟର କୋଭିଡ଼ ଯେତେବେଳେ ସେକେଣ୍ଡ ୱେଭ୍ ଥିଲା ସେତେବେଳେ ମୋତେ ମୁଁ ଶୁଣିଲି ଆଣ୍ଡ ସେତେବେଳେ ଆଇ ୱାଜ୍ ଭେରି ହ୍ୟାପି। ମୁଁ ଷ୍ଟୋରିଜ୍ କି ମୁଁ ବହୁତ ଏକ୍ସାଇଟେଡ଼ ହୋଇଗଲି। ତା'ର କିଛି କିଛି ପାର୍ଟସ୍ ଏମିତି ଅଛି ଯେଉଁଟାକି ମୁଁ ନିଜେ ବହୁତ ଇନସ୍ପାୟର୍ଡ଼ ହୋଇଥିଲି। ଯେତେବେଳେ ମୋତେ କୁହାଯାଇଥିଲା ଯେ ୟାର ମିନିଂ ଆମର ବେଦାଜରେ ବି ଅଛି, ବହୁତ ହି ବ୍ୟୁଟିଫୁଲି ଲେଖାଯାଇଛି। ସୋ ଆଇ ଥିଙ୍କ୍ ସେଇସବୁ ଜିନିଷ ମୁଁ ନିଜେ ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି ଆଇ ରିଅଲି ୱାଣ୍ଟେଡ୍ କି ଲୋକ ବି ସେ ଜିନିଷକୁ ଜାଣନ୍ତୁ। ମାନେ ଆପଣ ତା ବିଷୟରେ ବି ପଢ଼ିଥିଲେ, ପଚାରିଥିଲେ କି କାହିଁକି ଏଇ କନସେପ୍ଟଟା କି କାହିଁକି ନେଲା? ଆକ୍ଚୁଆଲି ନାଇଁ, ମୁଁ ପଢ଼ିନଥିଲି କି କିଛି ରିସର୍ଚ୍ଚ କରିଥିଲି, ମୁଁ ଷ୍ଟୋରି ଶୁଣିଥିଲି। ସେତେବେଳେ ମୁଁ ଆଇ ଥିଙ୍କ୍ ଏଭ୍ରି ଡେ ମୁଁ କ୍ୱେଶ୍ଚିନ୍ କରେ ଆମ ପ୍ରଡ୍ୟୁସରଙ୍କୁ, କ୍ୱେଶ୍ଚିନ୍ କରେ ଯେ ଏଇଟା ଏଇଟା କାହିଁକି, ଏଇଟା କେମିତି, ଏଇଟା କ'ଣ ପାଇଁ ଲେଖା ହେଇଛି, ଏଇଟା ୟାର ରିଜନ୍ କ'ଣ। ଯେତେବେଳେ ସାନୁ ଭାଇଙ୍କୁ ଦେଖାଲି, ସବୁବେଳେ ସାନୁ ଭାଇଙ୍କ କ୍ୱେଶ୍ଚିନ୍ କଲି ଏଇଟା କ'ଣ, ଆଉ ଆଣ୍ଡ ଅଲସୋ ଫର୍ ଦ ଭେରି ଫାର୍ଷ୍ଟ ଟାଇମ୍ ଏତେ ବ୍ୟୁଟିଫୁଲ୍ ଲାଇନ୍ସରେ, ଏତେ ବ୍ୟୁଟିଫୁଲ୍ ଷ୍ଟୋରିର ଥିମ୍ଟା ଏତେ ସୁନ୍ଦର ଥିଲା। ମୁଁ ସେଲ୍ଫିସ୍ ହେଇଯାଇଥିଲି ୱାନ୍ ପଏଣ୍ଟ ଅଫ୍ ଟାଇମ୍ରେ। ମୁଁ ଚାହୁଁଥିଲି ଯେ ସବୁ ଜିନିଷ ଆଇ ୱାଣ୍ଟ ଟୁ ସେ, ବିକଜ୍ ଦିସ୍ ଇଜ୍ ସୋ ଗୁଡ୍, ଆପଣଙ୍କୁ ଏତେ ଗୋଟେ ସୁନ୍ଦର ଫିଲ୍ମ, ଏତେ ସୁନ୍ଦର ତାର ଥିମ୍ ଅଛି, ୟାର ଭାଲ୍ୟୁଜ୍, ମୋରାଲ୍ ଭାଲ୍ୟୁଜ୍ ଏତେ ଅଛି ଯେ ଆଇ ୱାଣ୍ଟ କି ସୋସାଇଟିକୁ ମୁଁ ହିଁ କୁହେ। ମାନେ ଏତେ ମୋତେ ଏକ୍ସାଇଟ୍ କରିଥିଲା ଜିନିଷଟା। ତ ଯେତେବେଳେ ସେଇଟା ହେଇଥିଲା ମୁଁ ନିଜେ ବହୁତ ଇନସ୍ପାୟର୍ଡ଼ ହେଇଥିଲି ଆଣ୍ଡ ଆଇ ରିଅଲି ୱାଣ୍ଟେଡ଼ କି ଯେତେବେଳେ ଏ ଫିଲ୍ମଟି ପରଦା ଉପରକୁ ଆସିବ, ଯେଉଁଠି ବି ଆସୁ, ଯେତେବେଳେ ବି ଆସୁ, ଯେବେ ବି ଆସୁ, ଏଇଟା ଗୋଟେ ଲୋକଙ୍କ ଦୃଷ୍ଟିକୋଣ ଚେଞ୍ଜ କରିବ ଆଉ ଲୋକଙ୍କର ଲୋକଙ୍କୁ ଇନସ୍ପାୟର କରିବ ଯେ ଯେତେବେଳେ ଆମେ ଗୋଟେ ଝିଅକୁ ଅବଜେକ୍ଟିଫାଇ କରନ୍ତି ଗୋଟେ ଝିଅକୁ, ସେତେବେଳେ ନିଜ ଘରେ ଯେତେବେଳେ ଆମେ ଗୋଟେ ଝିଅକୁ ଦେଖନ୍ତି, ନିଜ ପାଖରେ ଦେଖନ୍ତି, ଆଉ ଗୋଟେ ବ୍ୟୁଟିଫୁଲ୍ ଲାଇନ୍ ବି ଅଛି ଯେ ଯେତେବେଳେ ଗୋଟେ ପୁଅଟେ ବହୁତ ସୁନ୍ଦର ଥାଏ ଆମେ ତାକୁ ଆଡମାୟର କରନ୍ତି, ସେଟାକୁ କେବେ ବି ଆମେ ଗୋଟେ ନେଗେଟିଭ୍ କରନ୍ତିନି। ବଟ୍ ଯେତେବେଳେ ଏଇ ଝିଅକୁ କରନ୍ତି ସେତେବେଳେ ଫଟାଫଟ ସେଟା ଗୋଟେ ନେଗେଟିଭ୍ ସେନ୍ସରେ ପଳାଇ ଆସେ, ବିକଜ୍ ଆମେ ନେଗେଟିଭ୍ଲି ଦେଖନ୍ତି। ଆମେ ଗୋଟେ ପିଲାକୁ କେବେ ବି ନେଗେଟିଭ୍ଲି ଦେଖନ୍ତିନି, ବଟ୍ ଗୋଟେ ଝିଅକୁ ଦେଖିଲା ବେଳେ ଆମର କ୍ୱେଶ୍ଚିନ୍ସ ଆସେ, ଆମକୁ ଲାଗେ ଯେ ଓ ଝିଅଟା ଏତେ ସୁନ୍ଦର, ତା ମାନେ କିଛିଟେ ଗଲତି ଥିବ, କି ସାଙ୍ଗେ ସାଙ୍ଗେ ଚରିତ୍ର ସଂଘାର ସାଙ୍ଗେ ସାଙ୍ଗେ ଜଜମେଣ୍ଟାଲ ହେଇଯାଏ ଆମେ। ସୋ ଆଇ ଥିଙ୍କ ବହୁତ ଜିନିଷ ଅଛି, ବହୁତ ଶିଖିବାକୁ ମିଳିବ ଲୋକମାନେ। ଆଣ୍ଡ ମୋତେ ଖୁସି ଲାଗୁଛି ଯେ ଫିଲ୍ମଟିକୁ ଲୋକମାନେ ପସନ୍ଦ କରୁଛନ୍ତି। ମୋ ଟ୍ରେଲର ଯେବେ ମୁଁ ଫାର୍ଷ୍ଟ ରିଲିଜ୍ କରିଥିଲି ମୋର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ବହୁତ କମେଣ୍ଟ ଥିଲା ଯେ ୱାଓ ସମଥିଙ୍ଗ ନ୍ୟୁ, ସମଥିଙ୍ଗ ନ୍ୟୁ। ୟେସ୍ ଅଫକୋର୍ସ କମ୍ପ୍ଲିଟଲି ନ୍ୟୁ। ଅନୁ ଭାଇ କିଛି ଦିନ ହେଲାଣି ସୋସିଆଲ ମିଡ଼ିଆରେ ଭାରି ସାହିତ୍ୟ ଲେଖୁଛନ୍ତି ଏବଂ ବହୁତ ଆକ୍ଟିଭ ଅଛନ୍ତି, ଭାରି ଡିଫିକଲ୍ଟ ଲାଗେ। ମୁଁ ଆଗ ସେଇଟା କରେ, ମୋତେ କ୍ୟାରମ୍ ବହୁତ ଡିଫିକଲ୍ଟ ଲାଗୁଥିଲା, ମୁଁ ଏବେ କ୍ୟାରମ୍ ଖେଳୁଛି। ମୋତେ ବ୍ୟାଡ଼ମିଣ୍ଟନ ବହୁତ ଡିଫିକଲ୍ଟ ଲାଗୁଥିଲା, ମୁଁ ବ୍ୟାଡ଼ମିଣ୍ଟନ ଖେଳୁଛି। ଏଇ ସବଜେକ୍ଟ ଦେଖନ୍ତୁ, ଏଇ ଦୃଷ୍ଟିକୋଣ ସବଜେକ୍ଟ ଫାଷ୍ଟ ଦେଖିଲି, ମାନେ ମୋତେ ମୋତେ ଏଇଟା ମୋତେ ଗୋଟେ ସବଜେକ୍ଟଟା ହଲେଇ ଦେବା ଦରକାର, ଦେନ୍ ମୁଁ ଚ୍ୟାଲେଞ୍ଜଟା ନିଏ ଯେ ହଁ ହେବ। ଆଉ ଏଇଟା ବି ମୁଁ କହିପାରିବିନି, ଯେତେବେଳେ ମୁଁ ଫିଲ୍ମଟା ତ 100 ଥର ଦେଖିଛି, 100ଟା ଜାଗା ଅଛି ଯେଉଁଠି ମୁଁ ଭାବେ ଯେ ଏଇ ଜାଗାରେ ବହୁତ ହି ବେଟର ହେଇପାରିଥାନ୍ତା, ଏଇଟା ହେଇପାରିଥାନ୍ତା, ଏଇଟା ହେଇପାରିଥାନ୍ତା। ବଟ୍ ଯେଉଁ ଟାଇମ୍ ପିରିୟଡ଼ ଭିତରେ ଆମେ କରିଛୁ, ତ ମୁଁ ଭାବେ ଯେ ସେଇ ଟାଇମ୍ରେ ମୁଁ ସବୁ ଦେଇକି କରେ, ତାପରେ କିନ୍ତୁ ମୋତେ ତାର ଦେଖାଯାଏ ନା ଏଇ ପଏଣ୍ଟଟାରେ ଏମିତି ହେଇଥିଲେ ବେଟର ହେଇଥାନ୍ତା, ଏମିତି ହେଇଥିଲେ ଜଣେ ଏମିତି ଡିରେକ୍ଟର ଯେ ସେଟ୍ ଉପରେ ଆମ ସିଓର, ମାନେ ମୋ ସାଙ୍ଗରେ ହେଉଛି, ମାନେ ଆମ ସିଓର ସବୁ ଆକ୍ଟର ଆକ୍ଟ୍ରେସେସ୍ଙ୍କ ସହିତ ହେଉଥିବ, ସେ ଅନ୍ ସେଟ୍ ଯାହା ସ୍କ୍ରିପ୍ଟ ଥିବ, ଯାହା ମୁଁ ବି କେବେ ସ୍କ୍ରିପ୍ଟ ପ୍ରିପେୟାର କରିକି ଆସେନି, ଅନ୍ ସେଟ୍ ପଚାରେ ଆଣ୍ଡ ସେଇଠି ଦେଖେ ଆଉ ସେଇଠି ମନେ ରଖେ। ଆଉ ସାନୁ ଭାଇ ଏମିତି ଯେ ସେ ସେଇଠି ସାମ୍ନାରେ ତୁମକୁ ଦେବେ ଆଉ ସେଇଠି କହିବେ ଯେ ଏଲିନା ତୁ ନିଜ ୱେରେ କହ ଆଉ ଚେଞ୍ଜ କରିଦେ, ତ ୟୁ ଆର୍ ଲାଇକ୍ ୟୁର ଓନ୍ ଡାଇଲଗ୍ ରାଇଟର। ହଁ, ମାନେ ଓନ୍ ଡାଇଲଗ୍ ରାଇଟର, ତ ଏଇ ଫିଲ୍ମରେ ତ ମୋଷ୍ଟ ଅଫ୍ ଦ ଡାଇଲଗ୍ ମୁଁ ଲେଖିଛି, ମୁଁ ସାନୁ ଭାଇ ତାକୁ ଓଡ଼ିଆରେ କହିବେ, ଏକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ତୁ ଲେଖେ, ବିକଜ୍ ମୋତେ ଇଂଲିଶରେ ଦରକାର। ଆଉ ଲିନ୍ ଏଇଟା କ'ଣ ହବ, ଏଇଟା କ'ଣ ହବ, ଆଉ ଆଇ ଥିଙ୍କ୍ ଅଲମୋଷ୍ଟ ସବୁ ମୁଁ ହିଁ ଲେଖିଛି ସାନୁ ଭାଇ, ପ୍ଲିଜ୍ ସତ କୁହନ୍ତୁ। ଇଂଲିଶ ଅନର୍ସ ନାଇଁ ନାଇଁ, ଇଂଲିଶ ଅନର୍ସ ତ ଗୋଟେ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ ହେଉଛି ସେମ୍ ଲାଇନ୍ଟା ଆପଣ ଯେମିତି କହିବେ, ଯେଉଁଟା ଆପଣଙ୍କ ଫେସ୍ରେ ଭଲ ଲାଗିବ, ବା ମୁଁ ଯଦି କହିବି ତମେ ଏଇଟା କୁହ, ସେଇଟା ମେ ବି ମୋତେ ଭଲ ଲାଗୁଥାଇପାରେ, ବଟ୍ ତାକୁ ଯେଉଁଟା ସିଏ କମ୍ଫର୍ଟେବୁଲ୍ ହେବ, ତା ଫେସ୍ରେ ଯିବ ଏବଂ ସିଏ ମାନେ ସେଇଟା ପ୍ରପର୍ ପେନିଟ୍ରେଟ୍ କରିବ ଗୋଟେ ଅଡିଏନ୍ସକୁ, ସେଇଟା ସେ ହିଁ କହିପାରିବ। ତ ମୁଁ ତାକୁ କହେ ଏଇଆ କହିବାର ଅଛି, ଏମିତି କହିବାର ଅଛି, ମାନେ କଣ୍ଟେଣ୍ଟଟା ତ
ଫିକ୍ସ ଥାଏ ଏଇଟା ମାନେ ଏଇଟା ହଉଛି ଏ ୱେରେ ତୁ କହିବୁ ହଁ ଆଉ ତାପରେ ମୁଁ ଥରେ ସେଇ ଡାଇଲଗଟା ଇଂଲିଶରେ କରିଦେଲି ଆଉ ମୁଁ ତାକୁ ଯାଇକି ମାନେ କ୍ୟାମେରା ସାମ୍ନାରେ କହିଲି ସାନ ବଢ଼ିଆ ଖାଲି ସ୍ଲୋ ଅଫକୋର୍ସ ମୁଁ ବି ଦେଖିଲି ଯେତେବେଳେ ଡାଇଲଗ ଗୁଡ଼ିକ ଏକଦମ ପୁରା ପୁରି ପରଫେକ୍ଟ करेक्ट पूरा बेस रे माने मु जेतु मु बहुत फास्ट माने जदि 10 रे कहउ चंदी अपन पर 1 रे कहउ चंदी हां माने मोस्ट ऑफ द टाइम यस ओके अच्छा अच्छा आगु को भी आ गुड पॉइंट अछि एटी बहुत जणन कर बडे ऑब्जेक्शन अछि जे काहे की इंग्लिश ओडिया फिल्म रे काहे की से इंग्लिश होती प्लीज प्लीज अनवेड क्लियर नहीं नहीं सर हम कथा आबा काहे की इंग्लिश हम कथा आबा किंतु बट मोर कई पर प्रश्न नहीं काहे की इंग्लिश काहे की किछ लोगन कर किंतु अछि माने तथापि ए सर्टिफिकेट मिलि गला तनु याकु नहीं गोटे रहुछि की दर्शक आसीबे नि करल ए सर्टिफिकेट जे आसीबा अगुर भी कंट्रोवर्सी टिके हे जाय छि नहीं एक्चुअली देखंतु फिल्म जते बेले गोटे फिल्म हुए तार डिफरेंट कैटेगरीज ऑफ ऑडियंस थांदी आमे भी चाहूँ ए सर्टिफिकेट ही मिलू जो मैंने ये कंटेन्टा को बुझी पार्ला भाया क्षमता अच्छी से मैंने ही फिल्म टाक देखु कि मुझे कह फिल्म समस्त देखा दरकार कारण ये फिल्म में जहाँ एजुकेशन अच्छी आप परिवर्तन आने पर चाहती मैं समस्त को ये फिल्म देखा कहले एटलिस्ट किसी करवा आगर माइंड सबकनसीयस माइंड आसी जाओ एक्चुअली कौन हो आजिकल सोशल मीडिया एत एक्टिव रोचे समस्ते जो 18 वर्षटा रखाई आमर ए सर्टिफिकेट में सेटा 15 वर्ष करदे दरकार मो मत तो प्राय समस्ते सब जानी एंड मजा कथा हो फिल्म रे जिते बड़े देखूँ जो आइटम नंबर देखा जाए गोटे हीरोइन को ग्लैमरस देखा जाए बहुत जगह आम कैमरा एंगल एम लगू जे से हीरोइनटा सुंदर देखा जाओ फिल्म रे कैमरा एंगल्स जिते आम डिसाइड कल मैंने कू सहित आम डिसाइड कलु आम डिस कंटेंट अनुसार कौ एंगेल रे देखा मैंने कंटेंट अनुसार झीटा को एंगेल रे देखा एलिना मुझे जाची मैंने बहुत टेम्पटेसन भी थाए कि यही एंगेल रे रखिले यार ये थर्ड पार्टा बहुत सुंदर ये ही कैमेरा रहा दरकार बहुत थर मुझ कहे नो गोटे एसपी क्राइम ब्रांच सी इनभेस्टिगेट कर बहुत गोटे सर्ट अच्छे आपड़ा देखिए बैक टू कैमेरा छिड़ाई तार सार्ट पचर टे क्रिज थी तो मत जे कस्ट्यूम थे समस्त कहे यार सार्ट टाइम देखा मुझे से रोक जड़े इनभेस्टिगेसन आम ये बसुचे आम गोटे कटन सार्टे पिंचे पटे पचार क्रिज रहा कथ रिश्राम पोजिशन यूनो सान भाई द ओनली पर्सन जी कि स्क्रीनिंग देखला मतलब फटाफट कम्प्लीमेंट करते मेसेज करसनाली मेसेज करेसन एनकरेजमेंट बहुत मैटर कै सो आउ गोटे कथा समस्त आउ सने टिके जने कलर अछंती सुमन अछंती कोलकाता गुड मॉर्निंग गुड मॉर्निंग जेपी गुड मॉर्निंग केमन अछो मो ओडिया भामो आ टिके टिके तो सिखिथिबे ना कहिकी आमी भालो आमी भालो ओके को पचारिबे आ प्रथम तो मो एलिना आ सानो भाई को शुभेच्छा जणैबी थैंक यू आ जमती मु जानिबो चाहू कि एथरे आउट स्टार कास्ट के होछंती यस दृष्टिकोण रे दृष्टिकोण रे स्टार कास्ट हो के दृष्टिकोण रे जो माने मेजर स्टार कास्ट अछंती सेमानन को भितरे हर रथ सरोज परिडा लॉयर हेछंती दि जणा लॉयर हेछंती तापरे एलिजा नायक जो कैरेक्टर अंकित अंकित तापरे दिलीप चौधरी अच्छा हटात मान मन पड़नी बट बहुत जन स्टार कास्ट अच्छा कोलकाता रे तो ओडिया फिल्म हबार चांस नहीं भुवनेश्वर आसिले पक्का देखिबे जदि कि तरह अपॉर्चुनिटी मिलुची थैंक यू वेरी मच एंड कथा होची एलिना मैडम फिल्म रो प्रमोशन बेले आपण इते नांती एक्टिव नांती हां मते भी लागले जेमते की मु बाकी सिनेमा रे जते बेले प्रमोशन रे हमें एलिना को देखी छु विभिन्न प्रकार प्रमोशन करंती हां मु हार्डकोर प्रमोशन प्रमोशंस करे बिकॉज़ मु चाहे जे मु फिल्म मो ऑडियंस को पखरु भलो वे रे पहुंचू केबे तांको कंफ्यूजन न हो किछ भी न हो बट एतर मु देखली लास्ट 7-8 इयर्स हे गला मोर इंडस्ट्री एंड एमिति प्रमोशन मु निजे भी फेस एक्सपीरियंस कर नथली सो
I really want to ask actually Sanu bhai je eta kon ulta promotion thila actually starting ro dekhanti je actor actresses to start karanti tankar ote look as a teaser as a trailer as and revolve around kore se uda but ethar me opposite dekhi chanti so mu actually babu chi je when is the right time je Sanu bhai mane start hobo real promotions nahi actually mu bhi jete film jeti ki film bhi karichi ba jahar promotions mu dekhe यार प्रमोशन्स गोटे बहुत डिफरेंट टाइप रही कंप्लीट तो मुझे जिते भी आँ कमें मु फिल्म मेकर सी एक्ट्रेस आम आम कमटा फास्ट प्रायोरीटी आम आम कमटा सारीदेव फिल्म डिस्ट्रीब्यूशन प्रमोशन ये एक्चुअली मत जो जी कहते सेमती भी मुझे अवॉइड कै मत भल लगे जाए मुझे बहुत बढ़िया काम कर देखिए मत एक कथा कहीं मत हजम हुए मुझे चाहे फिल्म क्लिपिंग्स देखु देन आसतु बट यही फिल्म गोटे प्रमोश गोटे नुआ ट्रेंड आरंभ होड़शार गोटे इनट्यूशन को दिया गोटे संस्था को दिखाई प्रमोशनटा मे बी से पॉइंट ऑफ व्यू रु से प्रमोशन कर तो बहुत जगार मुझे सरप्राइज हुए तो गोटे थर तो मुझे सरप्राइज हेली हटात न्यूज देखिली देख ला किणी से माने कहले जे निर्देशक होचंती आउ जणे ओ माय गॉड सेटा थिला मो बाय में सब टू फन फर्स्ट कोन बदली गला एकदम पेपर रे बदली गला आउ जण को ना निर्देशक आसीला मु फर्स्ट मोमेंट को आसीला ओ एटा गोटे कोन जानी सिंग गोटे न्यूज करिया पई के करचंती की बिकॉज़ एटा आमो पे भी बहुत नुवा दिला जे ओके आ मते बहुत कॉल्स आसीला तमे कहतलो तमे दृष्टिकोण करचो तमे सत्तरे करचो कि नाही मते कॉल्स आसीला मते मेसेज आसीला मु फास्ट भाविली एटा गोटे पब्लीसीटी स्टंट कि आउ जन नाटा हटात आसीजापुर मुझे भाविली हाँ भूल हो मुझे ध्यान देनी मानने मुझे ध्यान प्रकृत में मो मोर पॉइंट ऑफ व्यू हूँ आम आम कम करदेलु जदि जड़े गोटे संस्था से मैंने दायित्व नहीं प्रमोशन्स मे बी से मास्टर्स होते हैं मे बी से गोटे काइंड ऑफ प्रमोशन्स करेंगे आगे मोर प्रड्यूसर उपर बिलीव अच्छी सी अल्टिमेटली सीए खर्च एंड प्रोडक्शन सीए करूँ सी के लाभ पाए केमी लाभ पाए सीटा लुकआउट आमको बिलीव करके छाड़ देवा पड़ो जे से जमीती भी जहाँ कले भी आम सपोर्ट कर फिल्म को लोक मैंने देखु भल पाइबा दिंतु कहानी हूँ हिरो दृष्टिकोण गोटे बहुत बढ़िया कथा कहुई डायलॉग मध्यम ये दुनिया रे पशु मानक भितर नर माने माने पशु मानक भितर मेल माने होचंती सुंदर आ मनीष मानक भितर फीमेल माने होचंती सुंदर एक्चुअली मयूरंकर सबटु पंख सुंदर बा माने सिंह सबटु सुंदर दंता हाथी रो कथा दिए जी छि हरिण रो कथा दिए जी छि बहुत साहित्य मध्ये रखा जी छि अच्छा जने कलर छंदी मुनु छंदी कैटेगरी गुड मॉर्निंग हेलो केपे भाई मोर पटना उठी एलिना आगामी फिल्म कोन करिबे आउ आगामी फिल्म मोर आसुची जोटा कि आपण मैंने पोस्टर देखी थे गोटे नुआ पेयरिंग भाव में मोर आउ गोटे फिल्म आस तुम सीए सो से आपने देखिए बहुत दिन पर एक्चुअली गोटे लव स्टोरी करुच्चे सो बहुत जल्दी आपने देखा पाइबे जानक पाइबे शूटिंग एपर्यंत स्टार्ट है गोटे फर्स्ट लुक बस रिलीज होती है बहुत जल्दी आफ्टर द प्रमोशन आफ्टर द रिलीज मुझे जाऊँ शूट पर सेटा भी रिलीज हेबा पूर्व पुणी एलिना मैडम पुणी आसी एटी आसी एटी के आसी एटी कथा हेबे आपण थैंक यू आ जने कलर अछंती हम सहित कुजंगरु अछंती विशंबर नमस्कार नमस्कार वेरी गुड मॉर्निंग केपी अंकुटी गुड मॉर्निंग सर कौन प्रश्न स्टूडियो रे उपस्थित थिबा सुशांत मणि सर को बंदा नमन वेरी गुड मॉर्निंग नमस्कार आओ एलिना को बोल आशीर्वाद नमस्कार थैंक यू मोर प्रश्न होची माने जो मणिसर माने दृष्टिभंगी पाप पुण्य को नियंत्रण करिताए किंतु किंतु जो माने जो नारी रा वक्षज को नहीं मनुष्य माने खीर पान करि माने तार आगु बढे माने मनुष्य बंचिबार राह पाए सेई वक्षज को नहीं मनुष्य माने एते प्रश्न काई के सृष्टि होए विशेष कर पुरुष माने को क्षेत्र दे सोशल मनचा रे उत्तर दे रे एग्जैक्टली आपन फिल्म रो पूरा कॉन्ट्रडिक्टरी एग्जैक्टली आपन एग्जैक्टली प्रॉपर पॉइंट दर्छंती यार आंसर ता ही दृष्टिकोण बेस्ट क्वेश्चन बहुत बढ़िया प्रश्न पचले एक्चुअली आपन अंक भलिया दर्शक हमको बहुत दरकार प्लीज सिनेमा मे 27 रे रिलीज हो प्लीज आप निकटस्थ थिएटर जातु ओडिया सिनेमार जो दृष्टिकोण बदलवा कथा आम कहे यदि आपई समय सपोर्ट करेंगे नहीं ओडिया सिनेमा भी उठी पार नहीं सो प्लीज जातु एंड प्लीज देखो दायित्व नहीं गले कि इंडस्ट्री कारण सीरीयल इंडस्ट्री गोटे पर
ସିରିଏଲରେ ଏତେ ବଡ଼ ଷ୍ଟାର୍କୁ ନେଇ ସିରିଏଲ କରିବା, ବର୍ତ୍ତମାନ ଯୋଉ ମାନେ ଯୋଉ ଛିଣ୍ଡିଲା ଛିଣ୍ଡିଲା ଅବସ୍ଥାରେ ଅଛି ଓଡ଼ିଆ ସିନେମା, ଗୋଟେ ମାନେ ବହୁତ ବ୍ୟାଡ୍ ସିଚୁଏସନ୍ ଆମେ ଗତି କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଏଇ ଭଳିଆ ସିନେମା କିଛି ବଞ୍ଚେଇ ପାରିବ? ପ୍ରଥମ କଥା ହେଉଛି ଦେଖନ୍ତୁ, ଫିଲ୍ମ ଗୋଟେ କରିବାରେ ନିର୍ଦ୍ଦେଶକର ଭୂମିକାଠୁ ପ୍ରଯୋଜକ ତାକୁ ପ୍ଲାନିଂ କରିବା ଗୋଟେ ଟିମ୍ ଥାଏ, ଆକ୍ଚୁଆଲି ଗୋଟେ ଟିମ୍ ଥାଏ। ଆଉ ଦୃଷ୍ଟିକୋଣ ତ ଏବେ ଆମେ ଦୃଷ୍ଟିକୋଣ ବିଷୟରେ କଥା ହେଉଛୁ, ବଟ୍ ମୁଁ ଲାଷ୍ଟ ଆପଣ ଯଦି ମୋର କ୍ୟାରିୟର ଦେଖିବେ, ମୁଁ ଲାଷ୍ଟ 7 ଇୟର୍ସ ହେଲା ମୁଁ ଷ୍ଟ୍ରଗଲ୍ କରିଛି, ଲଭ୍ ୟୁ ଜେସିକା, ଚକୋଲେଟ୍, ଭିନ୍ନ ଭିନ୍ନ କଣ୍ଟେଣ୍ଟର ମୁଁ ଚେଷ୍ଟା କରୁଛି ଯେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ଏବେ ଲୋକ କହୁଛନ୍ତି ସେଭଳିଆ କର, ରାଇଟ୍? ଏଇଟା ଗୋଟେ ବହୁତ ମାନେ ମାନେ ଗୁଡ୍ ସାଇନ୍, ବହୁତ ଦିନ ପରେ ଏଇଟା ଗୋଟେ ଭଲ ଲାଗୁଛି। ତ ବେଳେବେଳେ ମୋତେ ଆଗରୁ ଲାଗୁଥିଲା, ଯେତେବେଳେ ମୁଁ ଲୁଚକାଳି ଭଳିଆ ଗୋଟେ ଫିଲ୍ମ କରିଛି, ମୋତେ ବହୁତ ଜଣ କହିଲେ ଏଇଟା ଆହେଡ୍ ଅଫ୍ ଟାଇମ୍। ବର୍ତ୍ତମାନ ଯେଉଁମାନେ ଲୁଚକାଳି ଦେଖୁଛନ୍ତି ସେମାନେ କହୁଛନ୍ତି ଭଲ ହେଇଛି। ଏଇ ଷ୍ଟ୍ରଗଲ୍ଟା ସବୁବେଳେ ମୋର ରହିଛି, ରହିବ, ଏବଂ ଆଗକୁ ବି ଯାଇକି ମୁଁ ଏଲିନାକୁ ବି କହିଛି, ଆମେ ଗୋଟେ ଏମିତି ଗୋଟେ କଣ୍ଟେଣ୍ଟ ବି ଭାବୁଛୁ, ଆମେ ପ୍ଲାନ୍ କରୁଛୁ କରିବା ପାଇଁ, ଯେଉଁଟାକି ଏମିତି ଗୋଟେ ଲୋକଙ୍କ ମନରେ ମାନେ ମୁଁ ଚାହେଁ ଯେ ଫିଲ୍ମଟା ଦେଖିକି ସେଇଠି ଟିକେଟ୍ ଚିରିକି ଫୋପାଡ଼ିକି ନ ଆସିକି ଫିଲ୍ମଟାକୁ ଯେମିତି ତାଙ୍କ ମୁଣ୍ଡରେ ଚାଲିବ, ସେ ଆଟଲିଷ୍ଟ 3-4 ଡେଜ୍ ତାଙ୍କର ସେଇଟା ତାଙ୍କୁ ଡିଷ୍ଟର୍ବ କରିବ। ତ ସେଇଭଳିଆ କଣ୍ଟେଣ୍ଟ ଆମେ ଏବେ ତ କିନ୍ଲି ଦେଖୁଛୁ, ସେଇଭଳିଆ କଣ୍ଟେଣ୍ଟ। ଆଚ୍ଛା, ତ ଆମର ଯେଉଁ ଗୋଟେ ପ୍ରଶ୍ନ ଥିଲା ନା, ଇଂଲିଶ କହିବା ନ କହିବା, ମାନେ ଯେଉଁ ପାଠଙ୍କୁ ତାଙ୍କର ୟୁଟିଲାଇଜ୍ କଲେ ଏଇଥିରେ, ତ ଇଂଲିଶ ପସେଇବା କ'ଣ ବହୁତ ନେସେସରୀ ଥିଲା? ଆକ୍ଚୁଆଲି ମୁଁ ତ ଫାର୍ଷ୍ଟ କହିଦେଉଛି ଯେ ମୋତେ କ'ଣ ରିଭ୍ୟୁଜ୍ ମିଳିଛି ଆଫ୍ଟର୍ ଦ ଟ୍ରେଲର ବହୁତ ଅଧିକା। ତ ମୁଁ ଆକ୍ଚୁଆଲି ଫାର୍ଷ୍ଟଲି ମୁଁ ସବୁ ଯେଉଁମାନେ ନେଗେଟିଭ୍ କମେଣ୍ଟସ୍ କରିଛନ୍ତି ଯେ ଇଂଲିଶ କାହିଁକି ଅଧିକା କହୁଛ, ତମେ ଇଂଲିଶ ଜାଣିଛ ବୋଲି ଇଂଲିଶ କହୁଛ, ଏମିତି ବହୁତ କିଛି। ତ ଇଂଲିଶ ଆମେ କେବେ ଖାଲିଟାରେ କହୁନା ଯଦି ଦରକାର ନଥାଏ, ବିକଜ୍ ଆମକୁ ମୋତେ ବି ଖୁସି ଲାଗେ ଯେତେବେଳେ ଗୋଟେ ଗୀତଟା ପିଓର ଓଡ଼ିଆରେ ହୁଏ, ଯେତେବେଳେ ସାହିତ୍ୟିକ ଭାଷାର ଆମର ଆମେ ନର୍ମାଲ ଯେଉଁଟା ଓଡ଼ିଆ ନର୍ମାଲ ଓଡ଼ିଆ ମୋର ମୋ ଓଡ଼ିଆ ଆକ୍ସେଣ୍ଟ ବେଟର ଆକ୍ସେଣ୍ଟ ମୁଁ ମାନେ ଆଇ ଥିଙ୍କ ନଥିବ, ଯେତିକି ମୁଁ ଏତେ ଟିପିକାଲ ଓଡ଼ିଆ କୁହେ, ଆଇ ମିନ୍ ୱାର୍ଡ଼ ସାହିତ୍ୟିକ ୱାର୍ଡ଼ସ ନ ୟୁଜ୍ କରେ, ବଟ୍ ମୁଁ ଓଡ଼ିଆ ଆକ୍ସେଣ୍ଟ କଥା କହୁଛି। ଏଥିରେ ଯଦି ମୁଁ ଇଂଲିଶ ୟୁଜ୍ କରିଛି ତାହେଲେ ୟାର ଗୋଟେ ରିଜନ୍ ଅଛି, ଆଣ୍ଡ ଆଇ ଥିଙ୍କ ରିଜନ୍ଟା ପ୍ରପର୍ଲି ଏକ୍ସପ୍ଲେନ୍ କରିପାରିବେ ଡିରେକ୍ଟର, ବିକଜ୍ ସେ ଗୋଟେ ଫାର୍ଷ୍ଟ ଯେତେବେଳେ ସେ କ୍ୟାରେକ୍ଟର ବିଷୟରେ କହିଲେ, ସେ କହିଥିଲେ ଗୋଟେ ଇଣ୍ଟେଲିଜେଣ୍ଟ ଏସ୍ପିର କ୍ୟାରେକ୍ଟରଟା ସେ କରୁଛି, ଗୋଟେ ଏସ୍ପି କ'ଣ ପାଠ ପଢିକି ଯାଇଥାଏ, ଆପଣ ଯେତେବେଳେ ଏସ୍ପିର ବି ଇଣ୍ଟରଭ୍ୟୁ ଦେଖିବେ ଏସ୍ପି କେମିତି କଥା ହୁଏ, ସୋ ଆଇ ଥିଙ୍କ ସେଇଟାକୁ ସେମାନେ ରିସର୍ଚ୍ଚ କରିଛନ୍ତି। ଏବେ ସମସ୍ତେ କହୁଛନ୍ତି ଫିଲ୍ମରେ ବହୁତ ଇଂଲିଶ ହେଇଛି, ଫିଲ୍ମଟା ଦେଖିଲା ପରେ ମେ ବି କିଛି ଜଣ କହିବେ ଯାଇଥିଲେ ବହୁତ ଓଡ଼ିଆ ସାହିତ୍ୟ ୟୁଜ୍ ହେଇଛି। ଆମେ କହିଲୁ ଦେଖିଛି ଆପଣଙ୍କୁ ଯୋଉ କୋର୍ଟ ସିନ୍ରେ କୋର୍ଟ ରୁମ୍ରେ ବହୁତ ଜିନିଷ ରହିଛି, ବହୁତ ଜିନିଷ ରହିଛି, କାହିଁକି ଆମେ ବ୍ରେଷ୍ଟ ବି କହିନେ ନା, ଯଦି ଆମେ ବ୍ରେଷ୍ଟ କହିନେ ବକ୍ଷଜ ବହୁତ ଲୋକ ଜାଣିନାହାନ୍ତି ହ୍ୱାଟ ଇଜ୍ ବକ୍ଷଜ। ଆକ୍ଚୁଆଲି ଯେ ଆମେ ତଳେ ରିଅଲିଷ୍ଟିକ ଫିଲ୍ମ କରୁ, ମୁଁ ଯେତେବେଳେ ଜଣେ ଏସ୍ପିଙ୍କୁ ଅବଜର୍ଭ କଲି, ଏଲିନା କ୍ୟାରେକ୍ଟର ପାଇଁ ମୁଁ ଯେତେବେଳେ ଅବଜର୍ଭ କଲି, ସିଏ ଯେଉଁ ସିଏ ପ୍ରାୟ ଇଂଲିଶରେ ହିଁ ଡିଲ୍ କରୁଥିଲେ, ଆଉ ଖାଲି ଇଂଲିଶ ନାହିଁ, ଦେଖିବେ ତା ଦେହରେ ଗୋଟେ ଜାଗାରେ ଯେତେବେଳେ ଗୋଟେ ଗାଡ଼ିରେ ଆସିଛନ୍ତି ଆଉ ଏଲିନାର ଗୋଟେ ଜଣେ ମଦୁଆ ସାଙ୍ଗେ ଗୋଟେ ରୋଡ୍ ସାଇଡ୍ ମଦୁଆ ସାଙ୍ଗେ କଥାବାର୍ତ୍ତା, ସେତେବେଳେ ସିଏ ଓଡ଼ିଆ କହିଛି, ମୋ ଆଖିକୁ ଦେଖ ସେ କେଉଁଠି, କାରଣ ସିଏ କମ୍ୟୁନିକେଟ୍ କରିବାର ଅଛି, ଆଉ ଯିଏ ଯାହାକୁ ଇଂଲିଶ କହୁଛି ସେ ଫିଲ୍ମରେ ଦେଖିବେ ଯେଉଁ ଚରିତ୍ରକୁ ସେ ଇଂଲିଶ କହୁଛି ସେମାନେ ଇଂଲିଶଟା ବେଟର୍ ବି ବୁଝୁଥିବେ, ଆଉ ତାଙ୍କର ପୋଲିସ ଡିପାର୍ଟମେଣ୍ଟର ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ସେଇଟା, ଆମେ ଯଦି ସେଇଠି ଓଡ଼ିଆ କମ୍ୟୁନିକେଟ୍ କରିବା ବି ଇଜି, ବହୁତ ଟର୍ମସ୍ ଅଛି କ୍ରାଇମ୍ ଆପଣଙ୍କର ଯେଉଁ ଇନଭେଷ୍ଟିଗେସନ୍ସର ଟର୍ମସ୍ ଅଛି, ଆପଣ ତାର ଓଡ଼ିଆ ବି ଯଦି କହିବେ ଲୋକ ବୁଝିପାରିବେନି ତାକୁ, ତେଣୁ ତାକୁ। କିନ୍ତୁ ଯେତେବେଳେ ଆପଣ କୋର୍ଟକୁ ଆସିବେ, ଯେତେବେଳେ ମାନେ କୋର୍ଟର ଲାଙ୍ଗୁଏଜ୍ ୟୁଜ୍ କରିବେ, ସେତେବେଳେ ଦେଖିବେ ପୁରା ଯେମିତି କୋର୍ଟରେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରାହୁଏ ସିଏ ହିଁ କରାହେଇଛି, ମାନେ ଅଲ୍ଟିମେଟଲି ଆମେ ଚାହୁଁଛୁ ଗୋଟେ ରିଅଲ୍ ଜିନିଷଟାକୁ କରିବା ପାଇଁ। ଲୋକ ମେ ବି କିଛି ଲୋକ ଯେଉଁ ଇଂଲିଶ ଏଲିନା କହୁଛନ୍ତି ମେ ବି କିଛି ଲୋକ ସେଇଟା ଧରିପାରିବେନି, ସେଥିପାଇଁ ଆମେ ସମସ୍ତଙ୍କ ପାଇଁ ଯେହେତୁ ଫିଲ୍ମ କରୁଛୁ, ଆମେ ପ୍ରଥମ ଥର ପାଇଁ ମାନେ ୱାର୍ଲଡ଼ରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଥିବ ଯେ ଓଡ଼ିଆ ଲାଙ୍ଗୁଏଜ୍ରେ ଫିଲ୍ମ ହେଉଛି, ଆର୍ଟିଷ୍ଟ ଇଂଲିଶ କହୁଛି ଆଉ ତଳେ ଓଡ଼ିଆରେ ଟୋଟାଲ ଟୋଟାଲ ତାଙ୍କ ଇଂଲିଶର ଓଡ଼ିଆ ପୁରା ଲେଖାଯାଉଛି, ଯେତେବେଳେ ଏ ଫିଲ୍ମଟା ଯେତେବେଳେ ମୋତେ କହିଥିଲେ ସେ ବାରମ୍ବାର ମୋତେ କହିଥିଲେ ଯେ ଏଲିନା ମୁଁ ଗୋଟେ ୱର୍କସପ୍ ପାଇଁ କରୁଛି, ଆଣ୍ଡ ସେ ୱର୍କସପ୍ଟା ୱିଲ୍ ଓନ୍ଲି ମାନେ ଆମେ କେବଳ ତମ ପାଇଁ କରିବୁ ଯେ ତମେ
ୟୁ ନୋ ନୋଟିସ୍ କରିବ ଯେ ଗୋଟେ ଆକ୍ଚୁଆଲ ଏସ୍ପି କେମିତି କଥା ହୁଏ, ସେ ବସେ କେମିତି, ସେ ଚାଲେ କେମିତି, ତାର ବିହେଭିଅର କେମିତି, ଆମକୁ ରିଆଲିଷ୍ଟିକ୍ କରିବାର ଅଛି। ଆଉ ସେଇଟା ମୋ ମୁଣ୍ଡରୁ ଫ୍ରମ୍ ଦ ଭେରି ଫାର୍ଷ୍ଟ ଡେ ପୁରା ଯାଇଥିଲା। ଆଉ ସେଇଥିପାଇଁ ଇଣ୍ଟେନ୍ସନାଲି ଆମେ ଇଂଲିଶ ଡାଇଲଗ୍ସ ରଖିଥିଲୁ, ଇଣ୍ଟେନ୍ସନାଲି କିଛି କିଛି ବହୁତ ମାନେ ସେ ଗୋଟେ ଏମିତି ଅଛି ପାର୍ଟ ଯେଉଁଥିରେ ସେ ଏକ୍ସରସାଇଜ୍ କରୁଛି ଆଣ୍ଡ ସେଇଠି ତାର କଲ୍ ଆସୁଛି, ଆଉ ସେ କେତେ ରିଆଲିଷ୍ଟିକ୍ ୱେରେ ଏକ୍ସରସାଇଜ୍ ୟୋଗା କରୁଛି, ଉଠିକି ଆସୁଛି, ସେ ତାର ଫୋନ୍ ଧରୁଛି, କଥା ହେଉଛି। ସୋ ଏମିତି କିଛି କିଛି ଜାଗା ଅଛି ଯେଉଁଟାକି ଆପଣଙ୍କୁ ଲାଗିବ ଯେ ଗୋଟେ ଗୋଟେ ନର୍ମାଲ ଗୋଟେ ଏସ୍ପିର ଲାଇଫ୍ ଷ୍ଟାଇଲ୍ ସେମିତି ହିଁ। ତାପରେ ଫିଲ୍ମଟା ତ ଦେଖିଲା ପରେ ଯାହା ରିଭ୍ୟୁ ଆସିବ, କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଆମ ପାଇଁ ସବୁଠୁ, ମୋ ପାଇଁ ଏଲିନା ପାଇଁ ବି ଗୋଟେ ବହୁତ ବଡ଼ ସକ୍ସେସ୍, ଯେ ଫିଲ୍ମଟା ହେଇସାରିଲା ପରେ ବି ପରିଜା ସାର୍ ଗୋଟେ ବହୁତ ବଡ଼ ପୋଲିସ ଅଫିସରକୁ ଫିଲ୍ମଟାକୁ ଦେଖେଇଥିଲେ ଯେ ପୋଲିସର ଫର୍ମାଲିଟିଜ୍, ତାଙ୍କର ୱାକ୍ ୱାକ୍ କେମିତି ଅଛି। ସିଏ ଆଶ୍ଚର୍ଯ୍ୟ ହେଲେ କହିଲେ ଏମାନେ ଏଇଟା ଜାଣିଲେ କେମିତି, ଇଏ କେମିତି ଆ ବଡ଼ି ଲାଙ୍ଗୁଏଜ୍ ଏକ୍ଜାକ୍ଟଲି ସେୟା ହେଇଛି। ସେଇଟା ହେଉଛି ଆମର ସକ୍ସେସ୍। ସେଇଟା ମୋତେ ବର୍ତ୍ତମାନ ତ ମୋତେ ସେଇଟା ବହୁତ ଖୁସି ଲାଗୁଛି ଯେ ଆମେ ତାଙ୍କ ଭିତରେ ରହିନୁ, ଆମେ ଜାଣିନୁ, ଆମେ କିଛି ସମୟ ପାଇଁ ରିସର୍ଚ୍ଚ କରୁଛୁ, ବଟ୍ ଦ ୱେ ଆମେ ଏଲିନା ପରଫର୍ମ କରିଛି ଦେଇଛି, ସେ ଯେଉଁ ପୋଲିସ ଅଫିସର ଯିଏ, ସିଏ ତ ରିଏଲିଷ୍ଟିକ୍ ଲୋକ ନା, ତ ସିଏ କହିଲେ ଯେ ଏକଦମ ପରଫେକ୍ଟ ହେଇଛି ଏଲିନାର ବଡି ଲାଙ୍ଗୁଏଜ୍, ତାଙ୍କର ସବୁ ଫର୍ମାଲିଟିଜ୍, କେମିତି ଯାଆନ୍ତି, କେମିତି ଆସନ୍ତି, ତାଙ୍କ ଭିତରେ ବହୁତ ମାନେ ତାଙ୍କର ବହୁତ ନୀତି ନିୟମ ଭିତରେ ଥାଏ ସବୁ ଜିନିଷ, କେଉଁଠି କେତେ କହିବେ, କ'ଣ କହିବେ, ସେ ୱାର୍ଡ଼ସ, ତ ସେଇ ପାର୍ଟଟାରେ ଆମେ ଦେଖିବାକୁ ଚାହିଁଛୁ ଯେ ହର୍ଷିତା ଦେବ ଏତେ ଇଣ୍ଟେଲିଜେଣ୍ଟ, ଆକ୍ଚୁଆଲି ଆମେ ନର୍ମାଲି କଥାବାର୍ତ୍ତା କଲାବେଳେ ଆମେ ଅନ୍ୟମାନଙ୍କର ଆଖିକୁ ଦେଖୁ, ଆଣ୍ଡ ବେଳେବେଳେ ଆମେ ମନରେ ଆମକୁ ମନକୁ ଆସି ମିଛ କହୁଛି, କେମିତି ଆସେ, ଆମେ ତ ଆଖିରୁ ଜଣାପଡ଼େ ଯେ ସେ ସତ କହୁଛି କି ମିଛ କହୁଛି। ତ ଯେତେବେଳେ ଝିଅମାନଙ୍କର ସେମିତି ବି ସିକ୍ସ ସେନ୍ସ ଭଲ ଥାଏ, ତାପରେ ଯେତେବେଳେ ଆଉ ଗୋଟେ କଥା, ଯେତେବେଳେ ୟାର ଯେତେବେଳେ ସେ ଲୁକ୍ ଆଟ୍ ମାଇ ଆଇଜ୍ କହିଛି, ସେଇ ଡାଇଲଗ୍ଟା ଆପଣ ଦେଖୁଛନ୍ତି ଯେତେବେଳେ ଫିଲ୍ମ ଦେଖିବେ, ସେ ଯେଉଁ ଭଳିଆ ଅନେଇଛି ତାକୁ ନା, ମାନେ ନର୍ମାଲି ଗୋଟେ ସାଧାରଣ ଲୋକ ମିଛ କହିପାରିବନି, ଆଣ୍ଡ ସେ ସେ ଆଖି ଦେଖିକି ସେ ଜାଣିଦେଉଛି ଯେ ସତ କହୁଛି କି ମିଛ କହୁଛି। ଏବେ ଏବେ ଗୋଟେ କେସ୍ଟେ ହେଇଛି, ସେ କେସ୍ ରାତି ଅଧରେ ହେଇଛି, କେହି ନଥିଲେ ସେଇଠି, ସେଇଠୁ ଆକ୍ଚୁଆଲ କଲ୍ପିଟ୍ଟା କିଏ କେମିତି ହେଲା ସେଇଟା ବାହାର କରିବା ପାଇଁ, ଯେତେବେଳେ ବହୁତ କଲ୍ପିଟ୍ସ ମାନେ ଆସିଛନ୍ତି ଆଉ ସିଏ ତାକୁ ଦେଖିକି ସେ ତାକୁ କହୁଛି ଯେ ତୁ ଯାହା କହୁଛୁ ମୁଁ ଆଖିକୁ ଦେଖିକି କହ, ସୋ ଦ୍ୟାଟ୍ ମୁଁ ଜଜ୍ମେଣ୍ଟ ନେଇଯିବି ଯେ ତୁ ଠିକ୍ କହୁଛୁ କି ଭୁଲ କହୁଛୁ। ଆପଣ ଦେଖିବେ ପୁରା ଫିଲ୍ମରେ ଏମିତି ବହୁତ ଜାଗାରେ ଅଛି, ବହୁତ ବହୁତ ପୋଲିସ ଅଫିସର ମାନେ ବି ଅଛନ୍ତି, ସେମାନେ ଯଦିଓ ନ କୁହନ୍ତିନି ଯେ ଲୁକ୍ ଆଟ୍ ମାଇ ଆଇଜ୍, ସେମାନେ କିନ୍ତୁ ଆପଣଙ୍କ ଆଖିକୁ ପ୍ରପର୍ ଅବଜର୍ଭ କରନ୍ତି। ଏଇଟା ମୋତେ ଗୋଟେ ପୋଲିସ ଗୋଟେ ଏସ୍ପି ଅଫିସର ଜଣେ ଲୋକ ମୋତେ ଏଇଟା କହିଥିଲେ ଯେ ଆଇଜ୍ରୁ ଜଣାପଡ଼ିଯିବ ଯେ ଜଣେ ମିଛ କହୁଛି କି ସତ କହୁଛି। ପ୍ଲସ୍ ଆଉ ଗୋଟେ କଥାଟା ହେଉଛି, ଏଲିନାର ଆଇଜ୍ ମୁଁ କହିଥିଲି ନା ବହୁତ ଏକ୍ସପ୍ରେସିଭ୍, ସୋ ସେଇ ଆଖିଟାକୁ ୟୁଜ୍ କରିବା ବି ମୋର ଆଉ ଗୋଟେ ମୋଟିଭ୍ ଥିଲା ଯେ ଏଇଟା ଆଣିବା ପାଇଁ ଯେ ଲୁକ୍ ଆଟ୍ ମାଇ ଆଇଜ୍, ତାପରେ ଆଉ ସେ ଡିସାଇଡ୍ କରିବ ଯେ ସତ କହୁଛି କି ମିଛ କହୁଛି। ଆମେ ବି କହିବ କି ତାଙ୍କ ଆଖିକୁ ଦେଖନ୍ତୁ, ସେମାନେ ବି ସତ କହୁଛନ୍ତି କି ଫିଲ୍ମ ଆକ୍ଚୁଆଲି ବହୁତ ସବୁ ୱେରେ ଦୃଷ୍ଟିର କଥା ଅଛି, ଯଦି ଦୃଷ୍ଟିକୋଣରେ ଏଲିନାଙ୍କ ଆଖି ଦେଖିଲେ ପୁଣି କେମିତି ହବ। ଥ୍ୟାଙ୍କ ୟୁ ଭେରି ମଚ୍ ବୋଥ୍ ଅଫ୍ ୟୁ କି ଏଇଭଳି ସିନେମା ଟିକେ ଦେଇଛନ୍ତି ଆଣ୍ଡ ଆଜି ତା ଉପରେ ଏତେ ଚର୍ଚ୍ଚା କଲେ, ଏବଂ ଆଶା କରିବା କି 27 ତାରିଖ ଦିନ ଏଇ ସିନେମା ସମସ୍ତେ ଦେଖିବା ମିଶିକି ପୁଣି ଥରେ। ମୁଁ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, 27 ତାରିଖ ଦିନ ଯାଆନ୍ତୁ ନିକଟସ୍ଥ ପ୍ରେକ୍ଷାଳୟରେ ଫିଲ୍ମଟିକୁ ଦେଖନ୍ତୁ। ଆଉ ଯେଉଁ ସବୁବେଳେ କମ୍ପ୍ଲେନ୍ ରହିଆସିଛି ଯେ ଓଡ଼ିଆ ମୁଭିଜ୍ରେ କିଛି ଏକ୍ସପେରିମେଣ୍ଟ ହେଉନି, କିଛି ଚ୍ୟାଲେଞ୍ଜିଂ ହେଉନି, କିଛି ନୂଆ ହେଉନି, ଏଇଠି ଆପଣଙ୍କୁ ଡେଫିନେଟ୍ଲି ବହୁତ କିଛି ନୂଆ ଦେଖିବାକୁ ମିଳିବ, ଏଇଟା ଆମର ପ୍ରମିସ୍। ସୁଶାନ୍ତ ଭାଇ ଆପଣ କ'ଣ କହିବେ? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁମାନେ କମ୍ପ୍ଲେନ୍ କରନ୍ତି ଯେ କପି ହେଉଛି, ନୂଆ ହେଉନି, ଆଇ ଏମ୍ ସିଓର ସେମାନେ ଦେଖୁନାହାନ୍ତି। ଟ୍ରୁ। ଆଉ ଖାଲି ଦୃଷ୍ଟିକୋଣ କଥା ନୁହେଁ, ଇଏ ଆଗରୁ ବି ପାଖା ମାନେ ବହୁତ ପିଲାମାନେ ଚେଷ୍ଟା କରିଛନ୍ତି ଯେ ଡିଫରେଣ୍ଟ ଫିଲ୍ମ କରିବା ପାଇଁ, ତ ସେମାନଙ୍କୁ ମୋଟିଭେଟ୍ ଦେଖି ହିଁ ନାହାନ୍ତି ସେମାନେ ମୋଟିଭେଟ୍ କରିବା ପାଇଁ, ଆଣ୍ଡ ଓନ୍ଲି ଆମେ ଡିସ୍କସ୍ କରୁଛୁ ସୋସିଆଲ ମିଡ଼ିଆରେ। ମୋ ମତରେ ସୋସିଆଲ ମିଡ଼ିଆରେ ଲୋକଙ୍କୁ ଡିମୋଟିଭେଟ୍ ଯେଉଁମାନେ କରୁଛନ୍ତି, ସେମାନେ କପି ଯେଉଁମାନେ କରୁଛନ୍ତି ତାଠୁ ବଡ଼ ପାପ କରୁଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ୱିଶ୍ ୟୁ ଅଲ୍ ଦ ବେଷ୍ଟ। ପୁଣି ଥରେ ଆପଣ ଏମିତି ନୂଆ ନୂଆ ପ୍ରୋଜେକ୍ଟ ସହିତ ଆସନ୍ତୁ, ଗୁଡ୍ ଲକ୍ ଆପଣଙ୍କୁ। ଥ୍ୟାଙ୍କ ୟୁ ସୋ ମଚ୍। ଦୃଷ୍ଟିକୋଣରେ ବ୍ରେସ୍ ଟ୍ୟାକ୍ସ କଥା କ'ଣ ଆପଣ ଜାଣିଛନ୍ତି?
ଯଦି ଜାଣିନାହାନ୍ତି ତାହେଲେ ଏ ଫିଲ୍ମ ନିଶ୍ଚିତ ଭାବରେ ଦେଖିବେ ମେ 27 ତାରିଖ ଦିନ ହ୍ୱାଟ୍ ଇଜ୍ ବ୍ରେଷ୍ଟ ଟ୍ୟାକ୍ସ ते सब जानवाप आपड़ देखुंतु ब्रेकफास्ट ओडिशा एमती किसी नुआ नुआ कथ जानवाई ओनली ऑन न्यूज 7 थैंक यू वेरी मच बाय बाय गुड डे